ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା ଯେମିତି ଆବାସ ଦୁର୍ନୀତି ଏବଂ ପାଣିର ଯେଉଁ ପାନୀୟ ଜଳ ଦୁର୍ନୀତି ରାସ୍ତାଘାଟର ଦୁର୍ନୀତି ଏବଂ ସ୍ପେଶିଆଲ ଯେଉଁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି 5G ମାଧ୍ୟମରେ ଯେଉଁଠିକି ସରପଞ୍ଚ ସମିତିସଭ୍ୟମାନଙ୍କର କୌଣସି ପ୍ରକାର ଅଗ୍ରାଧିକାର ନାହିଁ ଏଠି ବିଡ଼ିଓ ଡାଇରେକ୍ଟ 5G ମାଧ୍ୟମରେ ଚାନ୍ଦା PC କଲେକ୍ସନ୍ କରି 50% PC କଲେକ୍ସନ୍ କରିକି ରାଜ୍ୟକୁ ପଠାଯାଉଛି ବିଜେଡ଼ିର ରାଜସ୍ୱକୁ ପଠାଯାଉଛି ତା ବିରୁଦ୍ଧରେ ଆଜି ଆନ୍ଦୋଳନ ଯଦି ଏଭଳି କାର୍ଯ୍ୟକଳାପ ବନ୍ଦ ନ କରନ୍ତି ଏବେଠୁ ଆନ୍ଦୋଳନ ଆରମ୍ଭ ହେଲା ଆଗାମୀ 2024 ନିର୍ବାଚନ ପର୍ଯ୍ୟନ୍ତ ଏ ସରକାରକୁ ତଡ଼ିଲା ପର୍ଯ୍ୟନ୍ତ ଓଡ଼ିଶାରୁ ଏ ଆନ୍ଦୋଳନ ଜାରି ରହିବ ବିଜେଡ଼ି ସରକାରର ମହା ଦୁର୍ନୀତି ବିରୁଦ୍ଧରେ ପ୍ରତ୍ୟେକ ବ୍ଲକରେ 14 ତାରିଖଠୁ 18 ତାରିଖ ଭିତରେ ବିକ୍ଷୋଭ ହେଉଛି ସେହି ପରିସ୍ଥିତିରେ ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ କାମାକ୍ଷାନଗର ବ୍ଲକ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ନବୀନ ସରକାରରେ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଇ ସରକାରୀ ଅଂଶକୁ ହାଇଲୋଟ କରାଯାଉଛି ଏବଂ ନିର୍ଯାତନା ବଢ଼ୁଛି ଏବଂ ଲାଞ୍ଚ ରିଶ୍ୱତ ପିସି ପ୍ରବଳ ମାତ୍ରାରେ ଚାଲିଛି ଏଥିପାଇଁ ସାରା ଓଡ଼ିଶାରେ ବିଜେପି ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଦୁର୍ନୀତି ବିରୁଦ୍ଧରେ ହେଉଛି ଏଠି ବିକ୍ଷୋଭ କରିବାର କାରଣ ହେଲା ମୁଖ୍ୟତଃ ଓଡ଼ିଶାରେ ଯେଉଁ ସରକାର ବିଜୁ ଜନତା ଦଳ ସରକାର ଚାଲିଛି ସେଠି ଗଣତନ୍ତ୍ର ପଞ୍ଚାୟତକୁ ହତ୍ୟା କରୁଛନ୍ତି ପଞ୍ଚାୟତର ଯେଉଁମାନେ ପ୍ରତିନିଧି ଅଛନ୍ତି 2 ବର୍ଷ ତଳେ ନିର୍ବାଚିତ ପ୍ରତିନିଧିମାନେ ସରପଞ୍ଚ ହୁଅନ୍ତୁ ସମିତି ସଭ୍ୟ ହୁଅନ୍ତୁ ସେମାନଙ୍କୁ ଗୁରୁତ୍ୱ ଦିଆଯାଉନାହିଁ ସେମାନଙ୍କୁ ହତ୍ୟା କରାଗଲା ଭଳିଆ ଅବସ୍ଥା ଆସିଛି ରାଜ୍ୟ ସରକାରରେ ତେଣୁ ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।